ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଦୁଇ ଭଉଣୀରେ ଚା ପିଇ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଚାଲ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି। ପୁରା ସବୁଜ କ୍ଷେତରେ ପରିପୂର୍ଣ୍ଣ। ସବୁ ବିଲରେ ପୁରା ଧାନ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଚାହିଁଲି କି ଆପଣଙ୍କ ସହିତ ଏମିତି ଭ୍ୟୁ ଗୁଡ଼ାକ ସେୟାର କରିବା ପାଇଁ। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆମ ଗାଁର ଭ୍ୟୁ କେମିତି। ଆଉ ଆଜି ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ପହଞ୍ଚିଗଲୁ ବାପାଙ୍କ ଦୋକାନରେ। ଯେହେତୁ ବାପାଙ୍କ ପାଖରେ କିଛି କାମ ଥିଲା, କାମ ସାରିକି ଆମେ ଚାଲିଲୁ ମାର୍କେଟ। ଓ ସାଙ୍ଗମାନେ, ଆପଣମାନେ ଗେସ୍ କଲେ ଏଇଟା କୋଉ ଜାଗା? ଏବେ ଆମେ ପହଞ୍ଚିଗଲୁ ମାର୍କେଟରେ। ଯେହେତୁ ଆମକୁ ଫଟୋ ଫ୍ରେମ୍ ବନେଇବାର ଅଛି, ତ ପ୍ରଥମେ ଆମେ ଯାଇକି ଫଟୋକୁ ଲାମିନେସନ୍ କରିନେବା। ଫଟୋକୁ ଲାମିନେସନ୍ କରିନେଲେ ଫଟୋ ଜଲ୍ଦି ଖରାପ ହେବନି। ଏବେ ଆମେ ଗୋଟେ ଫଟୋ ଫ୍ରେମ୍ ଚୁଜ୍ କରିନେଲୁ। ଏବେ ଆମ ଫଟୋ ଫ୍ରେମ୍ ତିଆରି ଚାଲିଛି। ଏବେ ଆମର ଫଟୋ ଫ୍ରେମ୍ ପୁରାପୁରି ରେଡି। ମାର୍କେଟ ଆସିଛୁ, ପୁଣି ନ ଖାଇ ପଳେଇବୁ, ଏଇଟା ତ ସମ୍ଭବ ନୁହେଁ। ତ ଆମେ ଦୁଇ ଭଉଣୀ ଚାଲିଲୁ ମୋମୋ ଖାଇବା ପାଇଁ। ଯେହେତୁ ବହୁତ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଆମେ ଭାବିଲୁ କି ଏଠି ନ ଖାଇ ଘରକୁ ନେଇଗଲେ ବେଟର ହବ। ଏଠୁ ମୋମୋ ନେଇ ସାରିଲା ପରେ ଏବେ ଚାଲିଲୁ ଆମେ ମିଠା ଦୋକାନକୁ, କାରଣ ଘର ପାଇଁ କିଛି ମିଠା ନେବାର ଥିଲା। ଏବେ ସବୁ କାମ ସରିଲା, ଏବେ ଚାଲ ଯିବା ଘରକୁ ଆଉ ବୋଉକୁ ଦେବା ସରପ୍ରାଇଜ। କାରଣ ବହୁତ ଦିନ ହେଲା ବୋଉ କହିଲାନି ଫଟୋ ଫ୍ରେମ୍ ବନେଇବା ପାଇଁ, କିନ୍ତୁ ଆମେ ଦୁଇ ଜଣ ଅଳସୁଆ, ମାନେ ସେଇ କାମଟା ତାର କରିଦେଇ ପାରୁନଥିଲେ। ତ ଚାଲନ୍ତୁ ଦେଖିବା ସେ ଫଟୋ ଦେଖି କେତେ ଖୁସି ହେଉଛି। ଫାଇନାଲି ଆମେ ଘରେ ପହଞ୍ଚିଗଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ଫଟୋ ଦେଖି କେତେ ଖୁସି।